ସ୍ୱର ଉତ୍ତୋଳନକୁ ଯେଉଁ ଗଜପତି ମହାରାଜ ବି କହିଲେ, ଏଇଟା ସରକାରଙ୍କ ନିଦ ଭାଙ୍ଗିବା ଦରକାର। ଏଇଟା ସରକାର ନିଦ ଭାଙ୍ଗିଲେ ଏଇଟା ସରକାରଙ୍କର ଜୟ ହେବ, କାହିଁକିନା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଜାଣିବେ, ଲୋକ ପବ୍ଲିକ ଜାଣିବେ ଯେ ଏତିକି ସୁନା ବାହିଲା, ଆମ ଭଣ୍ଡାର ଖୋଲା ହେଲା। ଯଦି ନଥାଇପାରେ ଭକ୍ତ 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 ବା ଦାନ କରିଦେବେ, ମୋତେ ସରକାର ଦାୟିତ୍ୱ ଦେଉନାହାନ୍ତି। ମୁଁ ଦେଖନ୍ତୁ, ମୁଁ ସତ କଥା କହୁଛି, ଛଅ ମାସ ଭିତରେ ମିନିମମ୍ ସରକାରଙ୍କୁ ଗୋଟେ କ୍ୱିଣ୍ଟାଲ ସୁନା ଦେବି, ସେମିତି ଲୋକ ସବୁ ଅଛନ୍ତି, ଆଣି କୁଢ଼େଇ ଦେଇଯିବେ। ସରକାର ନିଦ ପାଇଁ ପ୍ରଭୁଙ୍କ ପାଇଁ ଯେଉଁଥିପାଇଁ ଏତେ ନାଟ, ଯାହା ପାଇଁ ସବୁକିଛି, ଯାହା ଜଗନ୍ନାଥଙ୍କର ପାଇଁ ସବୁକିଛି, ସବୁକିଛି ଆମର ଓଡ଼ିଶାର, ଓଡ଼ିଶାର ଗର୍ବ ଆମ ଜଗନ୍ନାଥ, ଆମ ଓଡ଼ିଆମାନଙ୍କ ଗର୍ବ ବାହାରେ ଜଗନ୍ନାଥଙ୍କ ପାଇଁକି, ତାଙ୍କ ପାଇଁ କିଛି ନାହିଁ। ଯେମିତି ରଥଯାତ୍ରା ଶେଷ ହୋଇଯିବ, ସବୁ କାଲିଠୁ ଲୋକ ଚୁପଚାପ ହୋଇଗଲେ। ପ୍ରଭୁଙ୍କର ଏତେ ଜିନିଷ ଥାଇ ଏତେ ଆନନ୍ଦ, ପ୍ରଭୁ ଚାରିଟା ତିନିଟା ମାଳି ପକାଉଛନ୍ତି, ଯେଉଁଠି ଭଗବାନ 101 ମାଳି ପକାନ୍ତି, ତାକୁ ଲେଖା ଅଛି, ସବୁ ଥୁଆ ହେଇକି କାଢ଼ୁନାହାନ୍ତି, କି ଅଛି କି ନାହିଁ ଭଗବାନ ଜାଣନ୍ତି। ଚାବି ହଜିଗଲା କହିଲା, ଚୋର ଶୈଳୀ କହିଲେ ଚାବି ହଜିଗଲା, ଆଉ ଚୋର କାମ ନୁହଁ, ଆରେ ଚାବି କ'ଣ ହଜିବ, ଖାଲି ମନ୍ଦିର ଗେଟ୍ରେ ଚାବି ହଜିଯିବ, ମନ୍ଦିର ବନ୍ଦ ରହିଥିବ। ଏଇଆ କହିଲେ ଆପଣ ଅପ୍ରିୟ ସତ୍ୟ କଥା ଏଇସବୁ। ସେଥିଯୋଗୁଁ ସରକାରଙ୍କ ନିଦ ଭାଙ୍ଗିବା ଦରକାର, ସରକାର ବୁଝିବା ଦରକାର, ଜଗନ୍ନାଥଙ୍କୁ ଦେଖିବା ଦରକାର। ଜଗନ୍ନାଥଙ୍କୁ ଯୋଗୁଁ ଆଜି ସରକାର, ସରକାରଙ୍କୁ ଯୋଗୁଁ ଜଗନ୍ନାଥ ନୁହନ୍ତି, ଜଗନ୍ନାଥଙ୍କୁ ଯୋଗୁଁ ସରକାର। ସରକାରଙ୍କ ଯଦି ତୁମେ ସେ ଦାୟିତ୍ୱ ନେଲ, ସବୁ ତଦାରଖ କରିବ, ଦେଖିବ କେମିତି ଠାକୁର ଭଲରେ ରହିବେ, ଠାକୁର ଭଲରେ ଖାଇବେ, ଠାକୁର ଭଲରେ ଶୋଇବେ, ପ୍ରଭୁଙ୍କୁ ଦେଖିବ, ପ୍ରଭୁଙ୍କ ଯାତ୍ରା, ପ୍ରଭୁଙ୍କ ଦାଣ୍ଡ, ପ୍ରଭୁଙ୍କ ରଥ, ପ୍ରଭୁଙ୍କ ଦେଶ, ଜଗତନାଥ ଜଗନ୍ନାଥ, ତାଙ୍କର ସବୁ, ତାଙ୍କର ସ୍ୱତନ୍ତ୍ର ଯାତ୍ରା ହେଲା ରଥଯାତ୍ରା, ଘୋଷ ଯାତ୍ରାରେ ପ୍ରଭୁ ବାହାରୁଛନ୍ତି, ଯେମିତି ଆପଣ ଆଜି କହିଲେ ସେମିତି ଲୋକମାନେ କହୁଛନ୍ତି, କିଏ ଶୁଣୁନାହାନ୍ତି। ଲକ୍ଷାଧିକ ଲୋକ ଏଇ ଜିନିଷକୁ ଘୃଣା କରୁଛନ୍ତି ଯେ ପ୍ରଭୁଙ୍କର ଏତେ ଜିନିଷ ଥାଇକିରି ଆମ ପ୍ରଭୁ ଲୋକ ଜାଣିଲେ, ଏତେ ଲୋକଲୋଚନକୁ ଆସିଗଲାଣି ସବୁ ଜିନିଷ, ଲୋକମାନେ ଘୃଣା କରୁଛନ୍ତି। ଏଇଟା କ'ଣ ଅନ୍ୟଦିକୁ ଯାଉଛି, ଏଇଟା କ୍ଷତି ଆଡ଼ିକି ଯାଉଛି, ଖରାପ ଭଲ ଆଡ଼ିକି ନୁହଁ। କହିଲି ଏସଆଇ ଚିଠି ଦେଲା, ବିତିଗଲାଣି, ଏମିତି କୁହନ୍ତୁ ମନ୍ଦିର ଭୁଷୁଡ଼ି ପଡ଼ିବ, ରତ୍ନଘର ରତ୍ନଭଣ୍ଡାର ଭୁଷୁଡ଼ି ପଡ଼ିବ, ଆମେ ସବୁ ଦେଶ ହା ହା ହେଇ ରହିବେ, ସଂସାର ରହିବେ। ଏଇଟା କଥା, ଆମ ଓଡ଼ିଆ ଲୋକ ସରଳ ଲୋକ, ସେମାନଙ୍କ ପାଇଁ ସତ କଥା, ଓଡ଼ିଆମାନେ ସରଳ ଲୋକ କିଏ ନାହାନ୍ତି, କିଛି କହୁନାହାନ୍ତି, ଚୁପଚାପ। ଏଇଟା ଅନ୍ୟ କୌଣସି ଜାଗା ହେଇଥାଣି, ହେଇଥିଲେ ନିଆଁ ଜଣତାଣି, ସବୁ ଥାଇକି ନାହିଁ କିଛି, ଆମ ପାଖରେ ସବୁ ଅଛି, କିନ୍ତୁ ଆମେ ସେଟାକୁ ୟୁଟିଲାଇଜ୍ କରିପାରୁନୁ, କିଛି କରିପାରୁନୁ, ସବୁ ଥାଇକିରି ଦେଖୁନୁ। ଏମାର ମଠରେ ଏତେ ଇଟା ବାହାରିଲା, ଗଛ କ'ଣ ହେବ, ସିଏ ବି ଖତ ଖାଇଯିବ। ଆରେ ତାକୁ ନେଇ ଜଗନ୍ନାଥ, ସେ ତ ଜଗନ୍ନାଥ ଜିନିଷ ଆସିଲା, ଜଗନ୍ନାଥ ମନ୍ଦିରରୁ ଆପଣମାନେ ସ୍ୱତନ୍ତ୍ର ତ ଲୋକ ଦେଇକି, ଆପଣମାନଙ୍କ ପାଖରେ ଏତେ ଅଫିସର ଅଛନ୍ତି, ଏତେ ସବୁ ଟାଣୁଆ ଅଫିସର ଅଛନ୍ତି, ତାଙ୍କୁ ଦେଇକିରି ମନ୍ଦିର କାମ ହଉ, ଗୋଟେ ଦାତା କରିଦେଲା, ଗୋଟେ ମନ୍ଦିର ଦୁଆରେ ଗୋଟେ ରୂପା ଛାଉଣି କରିଦେଲା, ପ୍ରଭୁଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ଥୁଆ ହେଇଛି ମନ୍ଦିରରେ, କାମରେ ଲାଗୁ ସୁନା ଥୁଆ ହେଇଛି ମନ୍ଦିରରେ, କାମରେ ଲାଗୁ ଜଗନ୍ନାଥଙ୍କର ଯେଉଁ ଯାନିଯାତ୍ରା ଭେଷ ପୋଷାକ ଭଗବାନଙ୍କ ହେଉଛି, ନୂଆ ନୂଆ କିରିଟି, ନୂଆ ନୂଆ ମାଳି, କେତେ ବଢ଼ିଆ, କେତେ ଆନନ୍ଦ ଲାଗିବ। ଆମ ପ୍ରଭୁ ନୂଆ ପିନ୍ଧିଛନ୍ତି, ଆମେ ଖଣ୍ଡେ ଜାମା ପିନ୍ଧିଲେ ଆମେ କେତେ ନୂଆ ଜାମା ପିନ୍ଧିଲେ କେତେ ଖୁସି ହେଉଛେ, ଆମ ପ୍ରଭୁଙ୍କ ଥାଇକି ପ୍ରଭୁ ପିନ୍ଧିନାହାନ୍ତି। ଆମ ପ୍ରଭୁ କ'ଣ ଗରିବ ନା କାଙ୍ଗାଳ, ଜଗନ୍ନାଥଙ୍କ ଭିକାରୀ, ତାଙ୍କର ଥାଇକିରି ପିନ୍ଧିବେନି ସେ? ଏଇଟା ଲଜ୍ଜାଜନକ ଘଟଣା, ଦୁଃଖଦାୟକ ଘଟଣା, ଏଇଟା ମୁଁ ମାନେ ଅନ୍ୟଦିକୁ ମୁଁ ମୁହଁକୁ ରାଜନୀତି କରିନି। ରତ୍ନଭଣ୍ଡାର ଖୋଲା ହେବନି, ଡ୍ରାମା ଚାଲିଛି କେଉଁଠି, ରତ୍ନଭଣ୍ଡାର ଖୋଲ, ଆରେ ଖୋଲୁନ, ଏତେ ସରକାରଙ୍କ ଚୋରିକି ନେଇଗଲେ ନା, ସରକାରଙ୍କ ଭୁଲ କ'ଣ ଅଛି, ସରକାରଙ୍କ ଦୋଷ ତ୍ରୁଟି କିଛି ନାହିଁ, ରତ୍ନଭଣ୍ଡାର ରତ୍ନଭଣ୍ଡାର ପାଖରେ ସରକାର ଚାହିଁବେ ତାଙ୍କ ଅଫିସରଙ୍କୁ ଠିଆ କରି ଖୋଲିବେ କ'ଣ ଅଛି କ'ଣ ନାହିଁ କରି, ସେଇ ରତ୍ନଭଣ୍ଡାର ପୁଣି ମରାମତି ହେବ, ସେଇ ଯେଉଁ ସୁନା ଘଣା ତକ ଅଛି ତାକୁ ଅନ୍ୟ ଜାଗାକୁ ସିଫ୍ଟ କରିକିରି ରତ୍ନଭଣ୍ଡାରଟାକୁ ବଢ଼ିଆ ଭାବରେ ତିଆରି କରି ସରକାର କରନ୍ତେ, ଯେମିତି ସୁନ୍ଦର ଭାବେ କରନ୍ତେ, ଏଇଟା କେତେ ଆନନ୍ଦଦାୟକ ଘଟଣା ହୁଅନ୍ତା। ଏଇଟା ନ କରିକି ସରକାର ଘୁମେଇକି ରହୁଛନ୍ତି, ଯେମିତି ଯେମିତି ଅଫିମ ଖାଆନ୍ତି ଯେମିତି ଘୁମେଇକି ରହୁଛନ୍ତି, ଲାଭ କ'ଣ, କିଛି ମୂଲ୍ୟ ଅଛି ଆପଣ ଯଦି ଭାବୁନାହାନ୍ତି? ଅବହେଳା ତ କରିବା, ଅବହେଳାଟା ହିଁ କ୍ଷତିକାରକ ଲକ୍ଷଣ, କାହିଁ ଅବହେଳା କରିବ, ତୁମ ହାତରେ ସବୁ, ତୁମେ କାଲି ଚାଲି ସେ କାଲି ଖୋଲି କାଲି କାମ କରିପାରିବେ, ସେ ଚାହିଁବେ ଯେ ସରକାର ଚାହିଁବେ କ'ଣ ନ କରିପାରିବେ, ଆପଣ କହୁନାହାନ୍ତି, ସରକାର ତ ମାଲିକ, ତାଙ୍କ ସରକାର ହାତରେ ସବୁ, ତେମିତି ତ ପାୱାର ଅଛି କରିଦିଅ, କାଲି ସବୁବେଳଙ୍କ ପାୱାର ଥବ, କାଲି ପାୱାର ପଳେଇଲେ ଅନ୍ୟ ସରକାର ଆସି କରିବେ, କାହିଁକି ତେମେ ବଦଲାଇମି ହେବ,
ଏଇ ସରକାର ଥିବା ଅବସ୍ଥାରେ ହେଇଗଲେ କେତେ ଆନନ୍ଦଦାୟକ ହେବ, ଇତିହାସକୁ ମନେ ରଖିବ ଯେ ନବୀନ ବାବୁ ସରକାରରେ ଏଇ ସମୟ ତ ଚିରସ୍ଥାୟୀ ନୁହଁ, ଏକଦିନ ତ ମଣିଷ ଯିବାକୁ ହେବ, ନବୀନ ବାବୁଙ୍କ ସରକାରରେ ରତ୍ନଭଣ୍ଡାର କାମ ହେଇଯାଇଥିଲା, ଏତିକି ରତ୍ନଭଣ୍ଡାର ଜଗନ୍ନାଥ ହୀରା ନୀରା ମୋତି ମାଣିକ ଭର୍ତ୍ତି ହେଇଛି, ଏତିକି ବାହାରିଥିଲା, ଏ ଜଗନ୍ନାଥ ପିନ୍ଧିଦେଲେ, ଏଇଟା କେତେ ଆପଣ ନା ଭାବ କେମିତି ଆନନ୍ଦଦାୟକ ହୁଅନ୍ତା? ମୁଁ ଆଜ୍ଞା ମୁଁ ରାଜନୀତି କରିନି ତ ନିର୍ବାଚନ କଥା କହିପାରିବିନି, ସେ ରିସ୍କ ନିଅନ୍ତୁ, ମୁଁ ଯେଉଁଟା କହୁଛି ଲିଗାଲ କଥା, ସେ ମୁଁ ମନ୍ଦିର କଥା କହୁଛି, ସେ ନିର୍ବାଚନ ହଉ କି ନ ରହୁ କେଉଁ ଗଭର୍ଣ୍ଣମେଣ୍ଟ ଅଛି ଆମକୁ ମିଳିବ କ'ଣ, ଅବିକା ପ୍ରେଜେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ମୁଁ ତାଙ୍କ କଥା କହୁଛି, ସେମାନଙ୍କ ନିଦ ଭାଙ୍ଗନ୍ତୁ, ନିଦ ଭାଙ୍ଗି ଭଗବାନ କାମ କରନ୍ତୁ, ଆନନ୍ଦ ହେବା, ଆମେ ସମସ୍ତେ ଆନନ୍ଦ ହେବା, ଓଡ଼ିଶାବାସୀ ଆନନ୍ଦ ହେବେ, ସମସ୍ତେ ଆନନ୍ଦ ହେବେ, ଯାହା ଗୋଟେ ଏଇ ସରକାର ଟାଇମ୍ରେ କିଛି କାମ ହେଲା, କିଛି ହେଉନି, ପଡ଼ି ପଡ଼ି ରହିଲା, ଦେଖନ୍ତୁ ମନ୍ଦିର ପାଇଁ ଭଙ୍ଗା ହେଇଗଲା, ପଡ଼ି ପଡ଼ି ଭଙ୍ଗା ଜିନିଷ ରହିଲା, ଏମିତି ଲୋପ ପାଇ ନଷ୍ଟ ହୋଇଯାଉଛି ନା,